ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ନବୀନ ସରକାରଙ୍କ ସଫଳତା। ଲୋକଙ୍କୁ ସୁଲଭ ମୂଲ୍ୟରେ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ନବୀନ ସରକାର ସଦା ତତ୍ପର। ଗତ 2 ବର୍ଷରେ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି 4ଟି ନୂଆ ମେଡିକାଲ କଲେଜ। ବର୍ଷକୁ ରାଜ୍ୟରେ ଏବେ 1450 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ଲାଭ କରୁଛନ୍ତି। ଗତବର୍ଷ ରେକର୍ଡ ସଂଖ୍ୟକ 581 ଜଣ ଓ ଚଳିତ ବର୍ଷ 483 ଜଣ ଏଲୋପାଥି ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଭିଜନ 2025ର ଘୋଷଣା କରିଛନ୍ତି। ଭିଜନ 2025ର ଘୋଷଣା ଅନୁସାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ସରକାର 2750 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛନ୍ତି। ଏଥିସହିତ ରାଜ୍ୟରେ ସରକାର ଖୋଲିବେ ଆହୁରି 102ଟି ଡିଜିଟାଲ ଡିସ୍ପେନ୍ସାରୀ। ନିଦାନ ଓ ଡାୟାଲିସିସ୍ ସେବା ପାଇଁ ବ୍ୟୟ କରିବେ 700 କୋଟି। ସୁଲଭ ସ୍ୱାସ୍ଥ୍ୟସେବା ପ୍ରକଳ୍ପରେ ବିନିଯୋଗ କରିବେ 1300 କୋଟି। ଝାରସୁଗୁଡ଼ାରେ 70 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବେ ହୃଦରୋଗ ଚିକିତ୍ସାଳୟ। 600 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରରେ ସ୍ଥାପନ କରିବେ ଉନ୍ନତମାନର କର୍କଟ ରୋଗ ଚିକିତ୍ସାଳୟ। ସୁସ୍ଥ ଓଡ଼ିଶା, ସୁନ୍ଦର ଓଡ଼ିଶା ଗଠନ ପାଇଁ ନବୀନଙ୍କ ଦୂରଦୃଷ୍ଟିକୁ ଅଭିନନ୍ଦନ।